ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଚିନ୍ମୟୀ ଭିସେରା ରିପୋର୍ଟରେ ଆଲକହଲ ଚିହ୍ନଟ ହୋଇଛି, ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଗତ ଫେବୃଆରୀ 28 ତାରିଖରେ ରହସ୍ୟମୟ ଢଙ୍ଗରେ ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିଲା। ପୁରୁଷ ବନ୍ଧୁ ଏହି ମୃତ୍ୟୁ ପାଇଁ ଦାୟୀ ବୋଲି ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆରମ୍ଭ କରିଥିଲା ଛାନ୍ବିନ୍। ଅନ୍ୟପଟେ ପୁରୁଷ ବନ୍ଧୁ ପ୍ରୀତିମାନର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଥିଲା। ଇଟାଇଲ ଆଲକୋହଲ ଆଲକୋହଲ ତାଙ୍କର ବିଷୟରେ ଚିହ୍ନଟ କରାହେଇଛି, ଆଉ କିଛି ଅଦର ପଏଜନସ୍ ମେଟେରିଆଲ ଆଉ କିଛି ଆମର ଯାହା ସିସିଟିଭି ଫୁଟେଜ ଥିଲା, ଯାହା ଷ୍ଟେଟମେଣ୍ଟ ଏକ୍ଜାମିନେସନ ଇନଭେଷ୍ଟିଗେସନରେ ଜଣାପଡ଼ୁଥିଲା କି ସେ ଘଟଣା ପୂର୍ବରୁ ଆଲକୋହଲ ନେଉଥିଲେ ପିଇଥିଲେ। ତ ଏଇଟା ଏବେ ବିଶ୍ରା ରିପୋର୍ଟଟା ସେଇଟା ବି ପ୍ରମାଣ ଯେତି ଯେଉଁଠୁ ଡ୍ରାଉନିଂ କିଛି ଏପର୍ଯ୍ୟନ୍ତ ଆବେଟମେଣ୍ଟ କିଛି ଜଣାପଡ଼ିନି, ଆଉ କିଛି ଏଭଳିଆ ହତ୍ୟା ବୋଲି ବି ଜଣାପଡ଼ୁନି। ଇନଭେଷ୍ଟିଗେସନ ତ ଅନ୍ ଅଛି।